ବାର ତେର ବର୍ଷ ତଳେ 2008 ଅଗଷ୍ଟ ମାସରେ ଅଗଷ୍ଟ 23 ଯୋଉଦିନ ଜନ୍ମାଷ୍ଟମୀ ଥିଲା ସେଇଦିନ ମଧ୍ୟ ଏଇ ପ୍ରକାର ଚିଠି ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଖକୁ ଆସିଥିଲା। ପୂଜ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନିଜ ଜୀବନର ପାଖାପାଖି 40 ବର୍ଷ କନ୍ଧମାଳ ଜିଲ୍ଲାର ବନବାସୀ ମାନଙ୍କର ସେବାରେ ନିଜକୁ ନିୟୋଜିତ କରିଥିଲେ। ସେମାନଙ୍କର ଶିକ୍ଷା ଦୀକ୍ଷା ଠାରୁ ଆରମ୍ଭ କରି ସେମାନେ କେମିତି ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ ସେ ସମସ୍ତ କାର୍ଯ୍ୟ ସେ ଅଞ୍ଚଳରେ କରିଥିଲେ। ତାଙ୍କୁ ଏ ପ୍ରକାର ଭାବରେ ଧମକପୂର୍ଣ୍ଣ ଚିଠି ଆସିଲା, ତା ଉପରେ କୌଣସି ପୋଲିସ କି ଦିଆଗଲା, ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନ ନେଇଥିବା କାରଣରୁ ତାଙ୍କ ସହିତ 4 ଆଶ୍ରମ ଅନ୍ତେବାସୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ସେଦିନ ଆଜି ମଧ୍ୟ ସେଇ ପ୍ରକାର ଭାବରେ ଗତ 2 ହେଲା ସ୍ୱାମୀ ଜୀବନ ମୁକ୍ତାନନ୍ଦ ଗିରିଙ୍କ ପାଖକୁ ମଧ୍ୟ ସେ ପ୍ରକାର ଫୋନ କଲ୍ ଆସୁଛି ଏବଂ ତାଙ୍କୁ ମଧ୍ୟ ଜୀବନରେ ମାରିଦେବା ପାଇଁ ଧମକ ସହିତ ଆଶ୍ରମକୁ ଉଡେଇ ଦେବା ପାଇଁ ମଧ୍ୟ ଧମକ ଆସୁଛି। ସ୍ୱାମୀଜୀ ଏ ଖବର ନେଇକିରି ତୁମୁଡ଼ି ବନ୍ଧ ଥାନାରେ ମଧ୍ୟ ଏତଲା ଦେଇଛନ୍ତି। ଏତଲା ଦେଲା ପରେ ମଧ୍ୟ କିଏ ଦୋଷୀ କିଏ ଫୋନ କରୁଛି ବର୍ତ୍ତମାନ ସୁଦ୍ଧା ପୋଲିସ ଯୋଉ ପ୍ରକାର ଭାବରେ ଆଗୁଆ ଆସିକିରି ଏ କାର୍ଯ୍ୟର ତଦନ୍ତ କରିକି ତାକୁ ଗିରଫ କରିବା କଥା ବର୍ତ୍ତମାନ ସୁଦ୍ଧା ଗିରଫ କରିନାହାନ୍ତି। ଏକଥା ମଧ୍ୟ ଆମେ ଭୁଲି ଯାଉଛୁ 2008 ସ୍ୱାମୀଜୀଙ୍କର ହତ୍ୟା ପରବର୍ତ୍ତୀ ଅବସ୍ଥାରେ କନ୍ଧମାଳରେ କେତେ ବଡ ଦଙ୍ଗା ହେଇଥିଲା, କେତେ ଜନଜୀବନ କ୍ଷତିଗ୍ରସ୍ତ ହେଇଥିଲା। ପୁଣି ସେ ପ୍ରକାର କମ୍ ସେ କମ୍ ନ ହଉ, ପୋଲିସର କମ୍ ସେ କମ୍ ସଦ୍ବୁଦ୍ଧି ଉଦୟ ହଉ, ପ୍ରଶାସନର ସଦ୍ବୁଦ୍ଧି ଉଦୟ ହଉ, ସରକାରଙ୍କର ସଦ୍ବୁଦ୍ଧି ଉଦୟ ହଉ, ସରକାର ଯିଏ ଦୋଷୀ ଅଛି ଯିଏ ଫୋନ କରିଛି ତାକୁ ତଦନ୍ତ କରିକିରି ତୁରନ୍ତ ଗିରଫ କରିକିରି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଅନ୍ତୁ। ତେଣୁ ଆମେ ସରକାରଙ୍କ ପାଖରେ ଏ ଦାବି ରଖିବା ପାଇଁ ଆଜି ମଧ୍ୟ ଏକ 7 ଟିମ୍ ଆମେ କନ୍ଧମାଳ ଯାଉଛୁ, ସ୍ୱାମୀଜୀଙ୍କ ସହିତ ଆଲୋଚନା କରିବୁ, ପୋଲିସ ପ୍ରଶାସନ ସହିତ ଆଲୋଚନା କରିବୁ, ସେଠାରେ ଥାନା ସହିତ ଆଲୋଚନା କରିକିରି ୟାର ପରବର୍ତ୍ତୀ କାର୍ଯ୍ୟପନ୍ଥା ମଧ୍ୟ ନିର୍ଣ୍ଣୟ କରିବୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବରେ 2008 କନ୍ୟାଶ୍ରମ ପରିଚାଳକ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା, ତେବେ କେଉଁଠି କେଉଁଠି ତାର ଭୟ ମଧ୍ୟ ରହୁଛି। ତେବେ ପୁଣି ଥରେ ସମାନ ଢଙ୍ଗରେ ଅର୍ଥାତ୍ ଅଜଣା ଫୋନ୍ କଲ୍ରେ କନ୍ୟାଶ୍ରମ ପରିଚାଳକ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀଙ୍କୁ ମଧ୍ୟ ଧମକପୂର୍ଣ୍ଣ କଲ୍ ଆସୁଛି।